ସନ୍ତୋଷୀଙ୍କ ସଂଘର୍ଷମୟ ଜୀବନର ଦୁଇଟି ଚିତ୍ର, ଗୋଟିଏ ପଟି ବଞ୍ଚିବା ପାଇଁ ଜୀବିକା ଓ ଅନ୍ୟପଟି ସଫଳତା ପାଇଁ କର୍ତ୍ତବ୍ୟ ନିଷ୍ଠା। ସଂଘର୍ଷମୟ ସନ୍ତୋଷୀ ଅବହେଳିତ ଜାତୀୟ ଭାର ଉତ୍ତୋଳନକାରୀ, ସଫଳତା ପାଇଁ ଅର୍ଥ ସାଜିଛି ବାଧକ, ବଞ୍ଚିବା ପାଇଁ ହୋଟେଲ ସାଜିଛି ଜୀବିକା। ରାୟଗଡ଼ା ଜିଲ୍ଲା ଇଲେକ୍ଟ୍ରି କଲୋନୀର ସନ୍ତୋଷୀ ଭୀମାରାପ ଭାର ଉତ୍ତୋଳନକୁ ନେଇ ନିଜର ଭବିଷ୍ୟତ କରିବାକୁ ତାଙ୍କ ଲକ୍ଷ୍ୟ, କିନ୍ତୁ ଆଶା ପୂରଣ କରିବା ପାଇଁ ଅର୍ଥ ସାଜିଛି ବାଧକ। ସନ୍ତୋଷୀଙ୍କ ପିତାଙ୍କ ଦେହାନ୍ତ ପରେ ବିଧବା ମା ଏକ ଛୋଟ କୁଡ଼ିଆ ଘରେ ହୋଟେଲ କରୁଛନ୍ତି, ଯେଉଁଠି ଅନେକ ସମୟରେ ସନ୍ତୋଷୀ କାର୍ଯ୍ୟ କରୁଛନ୍ତି। ସେ ନିଜେ ପକୁଡ଼ି, ବରା, ସିଙ୍ଗଡ଼ା, ଜିଲାପି ଭଳି ଅନେକ ଖାଦ୍ୟ ପ୍ରସ୍ତୁତ କରି ଗ୍ରାହକଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ହୋଟେଲ ଉପାର୍ଜିତ ଅର୍ଥରେ ସନ୍ତୋଷୀଙ୍କ ଘର ଚଳୁଛି। ସେଠି ନିଜର ଭବିଷ୍ୟତ କଥା ଚିନ୍ତା କରିବେ ବା କେମିତି। ସନ୍ତୋଷୀ ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ବର୍ଗ ଜାତୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ପାଇଛନ୍ତି। ଆଶା ଅଛି ଜୀବନର ଏହି କ୍ରୀଡ଼ାକୁ ପେଶା କରିବେ, କିନ୍ତୁ ଆଶା ଆଶାରେ ହିଁ ରହିଛି। ମୁଁ ଜିମ୍କୁ ଯାଇକି ଦିବସ ହେଉଛି, ପାଖରେ ଆମର ଛୋଟ ଜିମ୍ଟି ଅଛି। ଆଉ ମୁଁ ୱେଟ୍ ଲିଫ୍ଟିଂରେ ଭୁବନେଶ୍ୱର ଯାଇଥିଲି ଖେଳିବା ପାଇଁ, ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି। ଆଉ ମୁଁ ଆଗକୁ ଯିବି ବୋଲି ଚେଷ୍ଟା କରୁଛି, ଆଉ ଛୋଟ ଦୋକାନଟି ଅଛି ସାର୍, ସେଠି ଆମେ ଚଳୁଛୁ। ଆଉ ଆଗକୁ ଯିବି ବୋଲି ଚେଷ୍ଟା କରୁଛି ସାର୍, ନ୍ୟାସନାଲ୍ ଖେଳିବାକୁ ଭାବୁଛି ଯେ ମୋର ତ ପଇସା ନାହିଁ ସାର୍, ସରକାର ଯଦି ମୋ ସାହାଯ୍ୟ କରିଥାନ୍ତେ ମୁଁ ନିଶ୍ଚୟ ଆଗକୁ ଯାଇକି ଗୋଟେ ନାଁ ରଖିଥାନ୍ତି ସାର୍। ଗତବର୍ଷ ସନ୍ତୋଷୀ ଚମ୍ପିଅନ୍ ହେବା ପରେ ତାଙ୍କୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି, ଅନେକ ସଂସ୍ଥାଙ୍କ ତରଫରୁ ଭବିଷ୍ୟତ ଗଢ଼ିବା ପାଇଁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ଆଜି ଯାଏ ଟଙ୍କାଟିଏ ବି ସହଯୋଗ ମିଳିନି। ସେପଟେ ଝିଅର ପ୍ରତିଭାକୁ ଦେଖି ମଧ୍ୟ ନିଜର ଭାଗ୍ୟକୁ ନିନ୍ଦିଛନ୍ତି ସନ୍ତୋଷୀଙ୍କ ମା। ଏନେଇ ସରକାରୀ ସହାୟତା ସମ୍ପର୍କରେ ଆମେ ଭେଟିଥିଲୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ। ଆଗାମୀ ଦିନରେ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଢ଼ାପଢ଼ି ପାଇଁ ମଧ୍ୟ ଯେତିକି ଯାହା ହେଉଥିଲା ସେଟା ସେ ଫ୍ରି ଇଏରେ ସେ ପଢ଼ିପାରୁଥିଲା ସାର୍, ଯାହା ଏବେ କଲେଜ ଏସବୁ ଯାକ ପଇସା ଦେଇକି ମୁଁ ପଢ଼େଇ ପାରିବିନି ସାର୍। ଛୋଟ ଛୋଟ ପିଲା, ଆମର ହଜବେଣ୍ଡ ମରିଯାଇଛି, ମୋ ଚଳିବାଟା ବଡ଼ କଷ୍ଟ ସାର୍। ମୋତେ ସରକାର ସାହାଯ୍ୟ କ'ଣ ଟିକେ ନାହିଁ ସାର୍, ଭଙ୍ଗା ପଟା ଘରରେ ରହିଛି ସାର୍। ଗୋଲ୍ଡ ମେଡ଼ାଲ ପାଇଛି ସାର୍, ସେ ଆଗକୁ ଆହୁରି ଯିବା ପାଇଁ ଚାହୁଁଛି, ସେଟା ସରକାର ସାହାଯ୍ୟ ଟିକେ ହେଇଥାନ୍ତା, ପିଲାର ଆଗକୁ ଯାଇକିରି ଏଇଟା ନାଁ ରଖିଥାନ୍ତା। ସନ୍ତୋଷୀ ବୀମାରାପୁ ସେ ଗୋଟେ ଭଲ ପାୱାର ଲିଫ୍ଟର, ଭଲ ପ୍ରାକ୍ଟିସ୍ କରେ, ମୁଁ ତା ଗୁରୁ ହିସାବରେ ମୁଁ ଜାଣିଛି। ଝିଅଟା ଭଲ ଟେକାଟେକି କରେ, ଭଲ ପରଫର୍ମାନ୍ସ ରଖିଛି। ଝିଅକୁ ଯଦି ସରକାର ତରଫରୁ ସହଯୋଗ ମିଳିବ, ପ୍ରଶାସନର ସହଯୋଗ ମିଳିଲେ, ଝିଅ ଆଗାମୀ ଦିନରେ ଜିଲ୍ଲାର ଗୌରବ, ଓଡ଼ିଶାର ଗୌରବ ରଖିପାରିବ, ସେ ନ୍ୟାସନାଲରେ ମଧ୍ୟ ମେଡ଼ାଲ ରଖିପାରିବ। ଠିକ୍ ଅଛି, ଆପଣଙ୍କୁ ଟିକେ ଖବର ପାଇଲୁ ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆପଣ ଖବର ଆମକୁ ଜଣାଇଲେ। ଆଗାମୀ 2-3 ଦିନ ଭିତରେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ପ୍ରଶାସନ ସ୍ଥାପନ କରିବ ଏବଂ କ'ଣ କରାଯାଇପାରିବ ଆଇନ ଅନୁସାରେ ତାକୁ ମଧ୍ୟ ସହାୟତାର ହାତ ଆମେ ବଢ଼ାଇବୁ। ତେବେ କେବେ ସନ୍ତୋଷୀଙ୍କୁ ମିଳିବ ସାହାଯ୍ୟ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।